କିପରି ଈଶ୍ୱରଙ୍କର ପ୍ରିୟ ହେବେ? 1. ଭାଗବତ ସଭାରେ ଦିନ ବିତାଇବା। 2. ସାଧୁ ସାଙ୍ଗ କରିବା। 3. ତୀର୍ଥରେ ଭ୍ରମଣ କରିବା। 4. ସତ୍ୟକୁ ଆଶ୍ରୟ କରି ଚାଲିବା। 5. ମିଥ୍ୟାଠାରୁ ଦୂରେ ରହିବା। 6. ଜୀବନକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବା ଏବଂ ସେବା କରିବା। 7. ଅସତ କର୍ମକୁ ଭୟ କରିବା। 8. ଦେଶ, କାଳ ଓ ପାତ୍ରକୁ ଚାହିଁ ଦାନ ଦେବା। 9. ସବୁବେଳେ ପାଇଁ ଭଗବାନଙ୍କୁ ନାମ ଧରିଥିବା। 10. ଆସ୍ତେ ଆସ୍ତେ ସଂସାର ପ୍ରତି ମୋହର ତୁଟାଇବା। 11. ଦୁଃଖ ଓ ସୁଖକୁ ସମ୍ମାନ ଓ ଜ୍ଞାନ କରିବା। 12. ମନରେ ସନ୍ତୁଷ୍ଟ ଭାବେ ପୋଷଣ କରିବା। 13. ମନ ଓ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରିବା। 14. ପ୍ରାଣୀମାନଙ୍କ ସ୍ନେହ କରିବା। 15. ଅନ୍ୟ ଓ ଅନିତ ଠାରୁ ଦୂରେ ରହିବା। 16. ଜୀବନକୁ ସାଧନା ମାର୍ଗ କରିବା। 17. ମନରୁ ଗର୍ବ ଓ ଅହଙ୍କାରକୁ ତ୍ୟାଗ କରିବା। 18. କର୍ତ୍ତବ୍ୟ କର୍ମକୁ ନିଷ୍ଠାର ସହିତ ପାଳନ କରିବା। 19. ଗୁରୁ ଗୁରୁ ସାଧୁ ବୈଷ୍ଣବ ଓ ଅତିଥିମାନଙ୍କୁ ସମ୍ମାନ ଦେବା। 20. ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବା ଏବଂ ଚରିତ୍ରକୁ ଠିକ୍ ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ପରିବାର ସହ ସେୟାର ମଧ୍ୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ, ଯାହାଫଳରେ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।